জয় জগন্নাথ মই অমলান নায়ক স্বাগত কৰোঁ টপ লেটেষ্ট নিউজ চিৰিজ কু যি আপোনাৰ প্ৰতীদিন কেৱল বছা বছা বড় ব্ৰেকিং নিউজৰ খবৰ ৰখি পাৰিব ভিডিঅ' ভাল লাগিলে সমস্ত পাতি কৰিব সৈতে ভিডিঅ'টি ছাইকটি দাবী ভুলিবেনি যি সাং মানে আজি নোৱাৰ কৰি চেনেল কু আছে ভিডিঅ' তাৰ থকা নালি ৰঙৰ ছয়ব্ৰাইব বটন থাকিবলৈ চেনেল টি সব্সক্ৰাইব হৈ যাব পাখেৰে গোটেই ঘণ্টি বা বেলৰ আইকন আচিবি অল কৰি দ প্ৰতুিং নিউজ আপোনাৰ যাই পিছ নকৰি জয়গন্নাথ নম্বৰ ওৱান অপেক্ষা শত্ৰু সৃষ্টি কৰিবা পানে পাকিস্তান ছড়া অন্য়ীন ঠাই কিন্তু অস্ত্ৰ শস্ত্ৰ ଚୀନ୍ ସର୍ବଦା ଏକ ସୁପର ପାୱାର ହେବାକୁ ଇଚ୍ଛା ରଖିଛି ଆଉ ପଡ଼ୋଶୀ ଦେଶମାନେ ସର୍ବଦା ଚୀନ୍ର ଆକ୍ରମଣାତ୍ମକ ମନୋଭାବ ଉପରେ ନଜର ରଖିଛନ୍ତି ସେବେଠାରୁ ଅନେକ ଦେଶ ଚାଇନାରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମରିକ ସାମଗ୍ରୀ ଆମଦାନୀ ହ୍ରାସ କରିବା ଆରମ୍ଭ କରିଦେଇଛି ପରିସ୍ଥିତି ଏପରି ହୋଇଛି ଯେ ବର୍ତ୍ତମାନ ପାକିସ୍ତାନ ବ୍ୟତୀତ ଅନ୍ୟ ଦେଶମାନେ ଚୀନ୍ର ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ କିଣିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି ଫରେନ୍ ପଲିସିର ଏକ ରିପୋର୍ଟ ଅନୁଯାୟୀ ଗତ ମାସରେ फिलिफाइन्से चीन कार्यप जुन अनेक देश चीन सह व्यवसाय गरेको राजी हुन्छ गत मासे चाइनार नौसेना जहाज बिना अनुमति अनुमतिले फिलिफाइनस र जेत को प्रवेश गरिरहपरि भारत सह सीमा विवाद जो दुईजना देशमा द्विपाखिक दुई सम्पर्क बिगिडिन्छ भारत अन्य देशहरू अस्त्रशस्त्र आमदानी बेले चीन ठु सामरिक उपकरण क्रय गर नंबर टु कोरोना टीकाकरण टिकाकरणसार रेकर्ड एक कोटि लोक दिला प्रथम डोज टीका ट्विट गरिस স্বাস্থ্যকর্মী কু শুভেচ্ছা জনাইলে স্বাস্থ্য বিভাগ କରୋନା ଟିକାକରଣରେ ରେକର୍ଡ଼ କରିଛି ଓଡ଼ିଶା ରାଜ୍ୟରେ ଏକ କୋଟି ଲୋକଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍ ଟିକା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଏକ କୋଟି ବାଇଶ ଲକ୍ଷ ଲୋକ ଟିକା ନେଇଛନ୍ତି ତେବେ ରେକର୍ଡ଼ ଏକ କୋଟି ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି ସେହିପରି ବାଇଶ ଲକ୍ଷ ଦଶ ହଜାର ଲୋକ ଟିକାର ଦୁଇଟି ଡୋଜ୍ ନେଇଛନ୍ତି ଏନେଇ ଟ୍ୱିଟ୍ କରି ଓଡ଼ିଶାବାସୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ ନମ୍ବର ଥ୍ରୀ ଦୁଇହଜାର ବାଇଶରୁ ପୁରୀରୁ ବିମାନ ଉଡ଼ିବ ସୂଚନା ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ ଦୁଇହଜାର ବାଇଶରୁ ପୁରୀରୁ ବିମାନ ଉଡ଼ି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା

ନିଷ୍ପତ୍ତି ହୋଇଛି ଏ ନେଇ ଏୟାରପୋର୍ଟ ଅଥରିଟି ରାଜ୍ୟ ସରକାର ଚିଠି ଲେଖିଥିଲେ ବୋଲି କ୍ଷୀର ମାଡ କରିବ ଅନେକ ଖର୍ଚ୍ଚ ର ଭାର ପଡୁଥିବା ପରି ମନେ ହେଉଛି ଜୁଲାଇ ପହିଲାରୁ ଏମିତି କିଛି ନୂଆ ନିୟମ ଏବଂ ପରିବର୍ତ୍ତନ ଲାଗୁ ହେଇଛି ଯାହା ଲୋକଙ୍କ ପକେଟ ଉପରେ ସିଧା ମାଡ କରୁଛି ଗୋଟିଏ ପଟେ ଦେଶରେ ବଢୁଥିବା କରୋନା ସଂକ୍ରମଣ ସହ ଦେଶ ଲଢେଇ କରୁଛି ଏବଂ ଅନ୍ୟପଟେ बेकारी बेरोजगारीको संख्या बढुची आउ यहारे भितरे लोकको उपरे पडिची महँगा माडो बिना सबसिडी युक्त रंधन ग्यास सिलिंडर अधिक महंगा होची सिलिंडर पिछा दरे 25 टंका वृद्धि पाइची सैपरि 19 किलो विशिष्ट कमर्सियल सिलिन्डर दरे 670 टंका वृद्धि पाइची तेह्र गुरुत्वपूर्ण कथा हेर्छ गत छ चौध दशमिक दुई किलोग्राम विशिष्ट सिलिन्डर शे चालिस टा व्यय बहुमी मुम्बईले अनसब्सिडिक्त चौध दशमिक दुई किलोग्राम रंधन ग्यास सिलिडर दर आठश चौतिस टा पचास पैसा हुन्छ चेन्नईर यहाँ आठश पचास टा पचास पैसा ग्राहक कि पारे देश र बृहतम दुग्ध उत्पादन ए मर्केटिङ कम्पनी अमुल निज दुग्ध दुग्ध को दुई टा बढ़ाई अर्थात् जुलै पहिलो अमुल र समस्त ब्रान्ड र लिटर पिछाडि ଦୁଇ ଟଙ୍କା ବୃଦ୍ଧି କରାଯାଇଛି ନମ୍ବର ଫାଇଭ୍ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି ଏହି ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ମୟୂରଭଞ୍ଜ ବୌଦ୍ଧ କଳାହାଣ୍ଡି କନ୍ଧମାଳ ରାୟଗଡ଼ା କୋରାପୁଟ ସୁନ୍ଦରଗଡ଼ ଝାରସୁଗୁଡ଼ା ଏବଂ ନବରଙ୍ଗପୁର ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି

ফ্ৰান্সৰ এক ৱেবছাইট্ৰে ভাৰত চৰকাৰ যুদ্ধ বিমান চুক্তিৰে লাঞ্চ কাৰবাৰ হৈ থকা ৰিপৰ্ট প্ৰকাশ পাইছে তে ৰাফেল যুদ্ধ বিমান নিৰ্মাটা ডাছলট আচন এখন খণ্ডন কৰিছে ভাৰত যুদ্ধ বিমান চুক্তি হস্তান্তৰ প্ৰক্ৰিয়াৰে সৰ্বাধিক স্বচ্ছলতা অৱলম্বন কৰা दुई देश र सरकारको मध्य सिधासल सामान्यतम अनियमितता हिँ न डासलेण्ड नम्बर सेभेन कोरोना तृतीय लहरको नै सतर्क कराईले स्वास्थ्य विशेषज्ञ डाक्तर नीरज मिश्र କରୋନା ତୃତୀୟ ଲହରକୁ ନେଇ ଆଇଆଇଟି କାନପୁରରେ ଆକଳନ ପରେ ସତର୍କ କରାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର କହିଛନ୍ତି ଅଗଷ୍ଟରେ କଟକଣା କୋହଳ ହେବା ଅନୁଚିତ ତୃତୀୟ ଲହର ନଭେମ୍ବର ସୁଦ୍ଧା ଆସିବା ନେଇ ଆକଳନ କରାଯାଉଥିବାରୁ ନଭେମ୍ବର ପୂର୍ବରୁ ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି ସେପଟେ କରୋନାର ତୃତୀୟ ଲହରକୁ ନେଇ ବଡ଼ ଆକଳନ କରିଛି କାନପୁର ଆଇଆଇଟି ମଡ଼େଲ କାନପୁର ଓ ହାଇଦ୍ରାବାଦ ଆଇଆଇଟିର ଗବେଷକମାନଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ୍ ନାଇଣ୍ଟିନ୍ର ଗାଣିତ ମଡ଼େଲ ଅନୁସାରେ ବଡ଼ ଆକାରରେ ଆସି ନପାରେ ତୃତୀୟ ଲହର କାନପୁର ଆଇଆଇଟି ପ୍ରଫେସର ମନିନ୍ଦ୍ର ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରସ୍ତୁତ ମଡ଼େଲ ଅନୁସାରେ ଅତି ଖରାପ ସ୍ଥିତି ଆସିଲେ ବି ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ସର୍ବାଧିକ ଦୈନିକ ଦୁଇ ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ଏଥିସହ କୋଭିଡ୍ ଗାଇଡ଼ଲାଇନ୍ କଡ଼ାକଡ଼ି ପାଳନ କରିବାକୁ କାନପୁର ଆଇଆଇଟି ମଡ଼େଲରେ କୁହାଯାଇଛି ନମ୍ବର ଏଇଟ୍ କରୋନା ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ଚରଣ ସେଠୀ কৰোণাৰে সংক্ৰমিত বিৰোধী দল উপনেতা বিষ্ণুচৰণ সেঠীক চিকিৎসা পাই ভুৱনেশ্বৰ এমছৰে ভৰ্তি কৰা বৰ্তমান প্ৰাইভেট কেবিনে ৰখি তাকৰ চিকিৎসা কৰাস প্ৰকাৰ পৰীক্ষা নিৰীক্ষা কৰা বিষ্ণু চেঠীৰ চিকিৎসা পাই এমছ পক্ষুৰু স্বতন্ত্ৰ কমিটি গঠন কৰাচনা দেখিছোঁ ভূৱনেশ্বৰৰ এমছ সুপৰিটেণ্ডেণ্ট ডা সচিদানন্দ মাহি সপটে বিৰোধী দল নেতা প্ৰদীপ্ত কুমাৰ নায়ক স্বাস্থ্য অৱস্থা ভাল অঁ সম্পূৰ্ণ সুস্থ হলে তুমি ডিচাৰ্জ কৰা নম্বৰ নাই ରାଜ୍ୟର ଏହି ସାତ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ସମ୍ଭାବନା ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ମୟୂରଭଞ୍ଜ କେନ୍ଦୁଝର ବାଲେଶ୍ୱର କନ୍ଧମାଳ ବୈଦ କଳାହାଣ୍ଡି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି ইমধ্যু গোটেই কিানেৰে প্ৰবল বৰ্ষা হবাৰ সম্ভাৱনা ৰচি সেইভাৱ বা ভদ্ৰক যাচপুৰ কেন্দ্ৰা পাড়া কটকৰ গোটেই কিানেৰে বজ্ৰপাত সৈতে প্ৰবল বৰ্ষা হোৱাৰ্ভাৱনা ৰচি এইসবু স্থানে আই এম ডি য়েলো ৱাৰ্ণিং জাৰি কৰিছে পূৰ্বানুমানক বিচাৰক স্বতন্ত্ৰ ৰিফ কমিশনৰ জিলা কলেক্টৰ মানুহ লোকক সচেতন কৰাৰ পৰা পদক্ষেপ নেবু নিৰ্দেশ দিম নম্বৰ টেন ফিলিফাইনছ বিমান দুৰ্ঘটনা সতৰ জু পৰ জুৰক্ষিত উদ্ধাৰ কৰাই নারা সূচনা ফিলিফাইনেন্সৰে বড় ধৰণৰ বিমান দুৰ্ঘটনা ঘটিছে সামৰিক বিমান দুৰ্ঘটনাৰে সতৰ জান মৃত্যু হৈ বিমানৰে পঞ্চাশী জনেই সূচনা ফিলিফাইন্স সামৰিক মুখ্য চিৰি লিটো চোবেজনা দক্ষিণ ফিলিফাইন্সৰে ঘটিছে এই দুৰ্ঘটনা স্থানীয় গণমাধ্যম সূচনা অনুসাৰে ঘটনাস্থলৰু পদৰ জনকু সুৰক্ষিত ভাৱে উদ্ধাৰ কৰাখোজ খোজ জাৰি ৰ অনুসাৰে ফিলিফাইনেন্সৰ বায়ুসেনা পি এফ চি শে তিমান পঠাশী জান গত কালি সকাাল যাত্ৰা কৰিলে তেবে বিমানটি অৱতৰণ সময়ে পাৰ্টিকুলু দ্বীপ নিকটতে দুৰ্ঘটনাৰ সন্মুখীন হৈছিল জিলো দ্বীপৰে অৱতৰণ কৰাৰ সময়ত বিমানৰে নিৰা লাগি যায় বিমানটি তাৰ অগ্নি পিণ্ডুাৰে পৰিণত হৈছিল দুৰ্ঘটনাৰে কিভ লাগিলা এৰ কাৰণ স্পষ্ট ৰম্বৰ ইলেভেন অসহ হ'লে তেল তাতি আজি বি পুনি মহগা হ'ল পেট্ৰোল ডিজেল তৈল কম্পানী মানে পুনি আজি পেট্ৰোল ডিজেল দৰ বৃদ্ধি কৰিছিল তৈল দৰ বৃদ্ধি নাই সাধাৰণ ମହଙ୍ଗା ମାଡ଼ରେ ଶିକାର ହୋଇଥିବା ବେଳେ ପୁଣି ବୋଝ ଲଦିଛନ୍ତି ତୈଳ କମ୍ପାନୀମାନେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା